ନ କହିଲେ ଭଲ, ନା ପେଟ ଖଣ୍ଡେ ଖାଇବାକୁ ମିଳୁଛି, ନା ଖଣ୍ଡେ ପିନ୍ଧେଇବାକୁ ମିଳୁଛି, ଆଉ ଶାସନର ଯୋଉ ଅବସର ନ କହିଲେ ଭଲ। ସକାଳୁ ସକାଳୁ ଆଜି ଖୁସି ଖବର ଗୋଟେ ମିଳିଛି, ଆଜି କଣ ଅଯୋଧ୍ୟା ରାମଚନ୍ଦ୍ର ଅଭିଷେକ ହେବେ, ଏ ଗରିବ ବ୍ରହ୍ମଣ ମାନଙ୍କୁ ଦାନ ଦକ୍ଷିଣା ଖଣ୍ଡେ ମିଳିବ, ଖାଇବାକୁ ମୁଠେ ମିଳିବ, ଆଉ ପିନ୍ଧିବାକୁ ତ ରଜା ଘର କଥା କିଛି ଭାବ କରିବ। ଯେହେତୁ ମେହେରକୁଳ ପୁରୋହିତ ଅଯୋଧ୍ୟା ନଗଲେ କଣ ଚଳିବ, ଖାଇବାକୁ ପଡିବ ନା। ଆଉ ଏମୁନାରୀ ପୁରୋହିତ ରାଜା ଘରକୁ କାନ୍ଧରେ ବେଦ ପଇଟା ଧରି
अरे कौटी अभी ठीक मारिया We'll be right back.
ଅଯୋଧ୍ୟା ପୁରା ଗୁରା ବାଟ ମୁଁ ଟିକେ ଛୋଟ ଲୋକ ବାପ ବାପ ଗୋଟେ ବାଟ ଦେଇଦେବା ନବା ଆଉ କଣ ଆଉ କେହି କରିବେ ଆସ।